ଆଜି ବି ବ୍ୟବସାୟରେ ଭାରତବର୍ଷରେ ଯେତିକି ବନ୍ଦର ଅଛି ସବୁଠୁ ଅଧିକା ମାଲ ପରିବହନ କରୁଥିବା ବନ୍ଦର ଓଡ଼ିଶାରେ ଅଛି ପାରାଦ୍ୱୀପ ବନ୍ଦର ଇଏରେ ବର୍ତ୍ତମାନ ଆଜି ବି ଓଡ଼ିଆ ପିଲାମାନଙ୍କର ବୌଦ୍ଧିକ କ୍ଷମତା ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ ହେଇଛି ମୁଁ ଏବେ ଯାଇଥିଲି ଆବୁଧାବି ସେଇଠି ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଗୋଟିଏ ହିନ୍ଦୁ ମନ୍ଦିର ନିର୍ମାଣ ହେଉଛି ମହାପ୍ରଭୁଙ୍କର ମନ୍ଦିର ତା ଭିତରେ ହଉ ପୂଜା ପାଆନ୍ତୁ ସେଠିକାର ଓଡ଼ିଆ ଲୋକମାନଙ୍କର ପ୍ରଚେଷ୍ଟା ମୁଁ ଯାଇଥିଲି ସେଠି ଆଲୋଚନା କରିବା ପାଇଁ ସେଠିକାର ପୂଜ୍ୟ ବ୍ରହ୍ମବିହାରୀ ସ୍ୱାମୀଜୀ ଜାଗା ଦେଇଛନ୍ତି ସ୍ୱାମୀନାରାୟଣ ସମ୍ପ୍ରଦାୟର ବନ୍ଧୁମାନେ ମହାପ୍ରଭୁ ଜଗନ୍ନାଥଙ୍କର ବି ଗୋଟେ ମନ୍ଦିର ହେବ ସେଠି ମୁଁ ସେଠି ଦେଖିବା ପାଇଁ ଯାଇଥିଲି ସେଠି ସେଥିରେ ମୁଁ ଗୋଟେ ମୋ ପାଇଁ ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ମୁଁ ସେଠି ଦେଖିଲି ପଥର ରାଜସ୍ଥାନରୁ ପଥର ଇଟାଲୀରୁ ଆସୁଛି ରାଜସ୍ଥାନକୁ ପାଖାପାଖି ହଜାରରୁ ଅଧିକା ଓଡ଼ିଆ କାରିଗର ଇଏ ରତ୍ନଗିରି ଅଞ୍ଚଳର କାରିଗର ରାଜସ୍ଥାନରେ ଯାଇକି ବସିଛନ୍ତି ଦଳେ ଆଉ ଦଳେ ପହଞ୍ଚିଲେଣି ଯାଇକି ଆବୁଧାବିରେ ସେ ମନ୍ଦିରକୁ ଆପଣମାନେ ଦେଖି କିଛି ଫଟୋ ମୋ ପାଖରେ ଅଛି ସେ ସୂକ୍ଷ୍ମତା ହଜାର ବର୍ଷ ପୂର୍ବେ ବନିଥିବା କୋଣାର୍କ ମନ୍ଦିର ସୂକ୍ଷ୍ମତାଠୁ କୌଣସି ଗୁଣରେ କମ୍ ନାହିଁ ଏଇଟା ବର୍ତ୍ତମାନ ଅଛି ଆଜି ଏତିକିରେ କଥା ରଖିଦେଲେ ହେବନି ମୁଁ କହିଲି ଆଗାମୀ ତେର ବର୍ଷ ପରେ ଓଡ଼ିଆ ଓଡ଼ିଶାକୁ ଶହେ ବର୍ଷ ହେବ ଆଗାମୀ ଚବିଶ ବର୍ଷ ପରେ ସ୍ୱତନ୍ତ୍ରତାକୁ ଶହେ ବର୍ଷ ହେବ ଯେଉଁ ଜାତିର ହଜାର ହଜାର ବର୍ଷର ଇତିହାସ ଅଛି ବର୍ତ୍ତମାନରେ ପ୍ରଭାବଶାଳୀ ଭୂମିକା ଅଛି ସେ ଜାତି ନିଜକୁ ଆଗାମୀ ଦଶନ୍ଧି ଦଶନ୍ଧି ଶତାବ୍ଦୀ ଶତାବ୍ଦୀ ଧରିକି କେମିତି ନିଜକୁ ସଜେଇବ ଏଇ ଲାଳସାରେ ଏଇ ଦମ୍ଭରେ ଏଇ ମହତ୍ୱାକାଂକ୍ଷାରେ ଓଡ଼ିଶା ଗବେଷଣା କେନ୍ଦ୍ରର ଜନ୍ମ ଏଇଠି କଳ୍ପନା ଅଛି ଇଏ ସଂଗଠନ ଗୁଡ଼ିକ ମିଶିକି ଭୁବନେଶ୍ୱରରେ ଆପଣମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିଷୟରେ ଯଦି ଆର ବିଷୟ ଗୁଡ଼ିକ ସମ୍ୟକ ଭାବେ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବି କଳା ସଂସ୍କୃତି ପ୍ରତ୍ନତତ୍ତ୍ୱ ପରମ୍ପରା ତଥା ସାହିତ୍ୟ ଓଡ଼ିଶାର ସମାଜ ବିଜ୍ଞାନ ମାନବ ବିଜ୍ଞାନ ଓଡ଼ିଶାର ରାଜନୈତିକ ପ୍ରକ୍ରିୟା ରାଜନୈତିକ ସଂସ୍କୃତି ଆଜି ବିଶ୍ୱର ସବୁଠୁ ସର୍ବୋତ୍ତମ ପଦ୍ଧତି ହେଉଛି ପ୍ରଜାତନ୍ତ୍ର ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ବେଳେ ପ୍ରଜାତନ୍ତ୍ର ଥିଲା ଏଇଟା ପ୍ରମାଣ ହୋଇସାରିଛି କିନ୍ତୁ ୟାର ତଥ୍ୟ ନାହିଁ ଗବେଷଣା ନାହିଁ ଲୋକ କଥାରେ ଅଛି ରାଜା ନଥିଲେ ଲଢ଼େଇ ହୋଇଥିଲା ଏଇଟା କହିଲେ ତ ହେବ ନାହିଁ ତତ୍ତ୍ୱ ଆଧାରରେ ପ୍ରମାଣ ତିଆରି କରିବା ପାଇଁ ପଡ଼ିବ ଆଜି ପ୍ରବାସୀ ଓଡ଼ିଆମାନେ ସେତେବେଳେ ବି ଦାୟିତ୍ୱ ନେଇଥିଲେ ଆଜି ବି ଦାୟିତ୍ୱ ନେଇଛନ୍ତି ୟାକୁ ଗବେଷଣା ଆଧାରିତ ପ୍ରମାଣ କରିବା ପାଇଁ ପଡ଼ିବ ବାଣିଜ୍ୟ ବ୍ୟବସାୟ ଶିଳ୍ପାୟନ ଅତୀତର ଓଡ଼ିଶାର ଭୂମିକା ଥିଲା ଆଜି ବି ଅଛି ଭବିଷ୍ୟତରେ ବି ରହିବ ତାର ଯୋଜନା ବନେଇବା ପାଇଁ ପଡ଼ିବ ସମସାମୟିକ ଓଡ଼ିଶାର ପ୍ରବାହ କ'ଣ ଚାଲିଛି ଓଡ଼ିଆ ଭାବୁଛି କ'ଣ ୟା ବିଷୟରେ ଆଲୋଚନାର ଆବଶ୍ୟକତା ଅଛି ବିଜ୍ଞାନ ଇନଫର୍ମେସନ୍ ଟେକ୍ନୋଲୋଜି ହେଲ୍ଥ କେୟାର ସିଷ୍ଟମ ଏସବୁ ବିଷୟରେ ଓଡ଼ିଶାରେ ବିଗତ ହଜାର ବର୍ଷରେ ପରମ୍ପରା କ'ଣ ଥିଲା ଆଜି ବି କ'ଣ ଅଛି ଭାତ ଡାଲମାରେ ହେଲ୍ଦି ଫୁଡ୍ ଆଉ କିଛି ଭଲ ଅଛି କି ଏ ଓଡ଼ିଆଙ୍କ ଖାଦ୍ୟ ଭାତ ଡାଲମା ଏଇଟା କେବଳ ନଥିଲା ବୋଲି ଖାଉଥିଲେ ଏମିତି ତ ନୁହେଁ ନା ଅର୍ଥନୀତି ଅଛି ସେଥିରେ ସ୍ୱାସ୍ଥ୍ୟ ନୀତି ଅଛି ତା ଭିତରେ କଣ୍ଟେଣ୍ଟ ଫୁଡ୍ ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।